ସମସ୍ତଙ୍କୁ ନମସ୍କାର। ଆଜି ସମଗ୍ର ବିଶ୍ୱକୁ କରୋନା ଆକ୍ରାନ୍ତ କରିଛି। ଏହି ମହାମାରୀ କରୋନାରୁ ବର୍ତ୍ତିବାକୁ ହେଲେ ଆମକୁ କିଛି କୌଶଳ ଅବଲମ୍ବନ କରିବାକୁ ପଡ଼ିବ। ଏହି ମହାଯୁଦ୍ଧରେ ଆମକୁ ସାରଥୀ ହେବାକୁ ପଡ଼ିବ, ନିଜକୁ ନିଜେ ରକ୍ଷା କରିବାକୁ ପଡ଼ିବ, ତାହେଲେ କରୋନା ହାରିବ। ଏହି ମର୍ମରେ ଆପଣମାନଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ ମୁଁ ଗୋଟିଏ ସଙ୍ଗୀତ ରୂପକ କବିତାଟିଏ ବୋଲୁଛି। ଆଶା ଆପଣମାନେ ଗ୍ରହଣ କରିବେ ଏବଂ ଆହୁରି ଆଶା ରଖିବି ଆପଣମାନେ ସୁସ୍ଥ ରହିବେ, ଘରେ ରହିବେ ଏବଂ କରୋନାକୁ ନିଶ୍ଚୟ ହରାଇବେ। ଧନ୍ୟବାଦ ବନ୍ଧୁ। ଶୁଣ ମୋର ପୁଅ ଝିଅ, ଶୁଣ ବନ୍ଧୁ ମୋର, ସାରା ଜଗତେ ମାତିଛି କରୋନା ଅସୁର। ଦିନ ନାହିଁ ରାତି ନାହିଁ ଜଗିଛି ସେ ବସି, ସୁଯୋଗ ଉଣ୍ଡି ଶରୀରେ ଯାଉଛି ସେ ପଶି। ଜୀବନ ଜୀବିକା ଏକ ମୁଦ୍ରା ଦୁଇ ପାଖ, ତେଣୁ ସରକାର ପ୍ରଭୁ କଲେ ଯେ ଅଲୋକ। କରୋନା ଅସୁର ଚାହିଁ ଥିଲା ଏ ବେଳାକୁ, ମହାନନ୍ଦେ ବୁଡ଼ାଇବ ସଂସାର ଭେଳାକୁ, ମହାନନ୍ଦେ ବୁଡ଼ାଇବ ସଂସାର ଭେଳାକୁ। ଆହେ ପ୍ରିୟ ପରିଜନ ହୁଅ ସାବଧାନ, ନିଜେ ରକ୍ଷା କର ଏବେ ନିଜର ଜୀବନ। ଆଗକୁ ଯେ କେତେ ମାସ ଅତି ଭୟଙ୍କର, ସତର୍କ ଓ ସଚେତନ ପ୍ରତିକାର ତାର। ଜରୁରୀ ନଥିଲେ ଘରୁ ହୁଅନି ବାହାର, ମୁଖେ ମାସ୍କ ଦେଇ ସଦା ଯାଅରେ ବଜାର। ପାଖେ ବନ୍ଧୁ ରଖିଥିବ ସାନିଟାଇଜର, ଘରକୁ ଫେରିଲେ ହାତ ଧୁଅ ବାରମ୍ବାର। ସାମାଜିକ ଦୂରତାକୁ ଦେବ ଭାଇ ଧ୍ୟାନ, ପରସ୍ପର ମଧ୍ୟ ଛଅ ଫୁଟ ବ୍ୟବଧାନ। ବୃଦ୍ଧ ବୃଦ୍ଧା ଶିଶୁ ପ୍ରତି ଯତ୍ନବାନ ହେବ, ଉଷୁମ ସୁଷମ ଖାଦ୍ୟ ନୀତି ଯେ ଖାଇବ, ମେଳା ମହୋତ୍ସବ ଠାରୁ ରହିବ ଦୂରେଇ। ଦଣ୍ଡବତ କରିବଟି ହାତ ନ ମିଳାଇ, କରୋନା ପାଇଁ କିଛି ନା ନାହିଁଟି ଔଷଧ, ମନେ ରଖ ସାଧୁ ଜନ ତାର ପ୍ରତିଷେଧ। ଯେ ଦେଶେ ମାଲିକ ପରା ପ୍ରଭୁ ଜଗନ୍ନାଥ, ହାରିବ ନିଶ୍ଚୟ କରୋନା ଏହା ଧ୍ରୁବ ସତ୍ୟ। ଭାଇ ଭଉଣୀ ସଭିଙ୍କୁ ଏଇ ନିବେଦନ, ଏଇ ଦୁଇ ମାସ ପାଇଁ ହେବେ ସାବଧାନ, ସରକାରୀ ନିୟମକୁ କରିବେ ପାଳନ। ଜୀବିକା ସହ ରହିବ ଆମରି ଜୀବନ। ନମସ୍କାର ଆଜ୍ଞା।